ଜୟଗୁରୁ ସମସ୍ତଙ୍କୁ। ଆଜିର ଆଲୋଚନାର ବିଷୟଟି ହେଉଛି, ସତ୍ ମନ୍ତ୍ର ଜପରେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି କି? ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ, ଦ୍ୱାଦଶ ଖଣ୍ଡ, ତାରିଖ 19/6/1939। ବହିରାଗତ ଜଣେ ଭଦ୍ରଲୋକ ପଚାରିଲେ, ଦୀକ୍ଷା ନେଲେ ଜପର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ମାନି ଚାଲିବାକୁ ହୁଏ କି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନା, ତା ନୁହେଁ। ତେବେ ଉଷା ନିଶାରେ ମନ୍ତ୍ର ସାଧନ, ଚଲାବୁଲାରେ ଜପ, ଯଥା ସମୟେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ଏ କେତୋଟି କଥା ସ୍ମରଣରେ ରଖି ଅନୁରାଗର ସହିତ ବାସ୍ତବରେ ପାଳନ କରିବାକୁ ହେବ। କରିବାଟା ହିଁ ଜଣାଇ ଦିଏ କରିଲେ କ'ଣ ହୁଏ। ଇଷ୍ଟଙ୍କ ପାଇଁ ଭାବିବା, କହିବା, କରିବା ଯେତେ ବଢ଼ାଯାଏ, ସେତେ ହିଁ ତାଙ୍କ ପ୍ରତି ଅନୁରାଗ ଉତ୍ତାଳ ହୋଇଉଠେ। ତେଣୁ ଯଜନ ଯାଜନ ଇଷ୍ଟବୃତ୍ତି ସମାନ ତାଳରେ କରିଯିବାକୁ ହେବ। ସେଥିରେ ଦିନକୁ ଦିନ ଟାଣ ବଢ଼େ। ତା ଭିତର ଦେଇ ବଢ଼େ କନସେଣ୍ଟ୍ରେସନ୍, ଅର୍ଥାତ୍ ଏକାଗ୍ରତା। କନସେଣ୍ଟ୍ରେସନ୍ ଯେତେ ବଢ଼େ, ସେତେ ଆମମାନଙ୍କର ଭିତରକାର ଭଲ ମନ୍ଦ ସବୁ କିଛିର ମିନିଂଫୁଲ୍ ଆଡ଼ଜଷ୍ଟମେଣ୍ଟ ହୋଇଥାଏ, ସାର୍ଥକ ବିନ୍ୟାସ ହୋଇଥାଏ। ଏପରି କରି ଏକ୍ସପେରିଏନ୍ସ, ଅଭିଜ୍ଞତା ବଢ଼େ, ନଲେଜ, ଜ୍ଞାନ ବଢ଼େ, ଫାର୍ ସାଇଟ୍, ଦୂରଦୃଷ୍ଟି ବଢ଼େ, ଇନସାଇଟ୍ ଅର୍ଥାତ୍ ଅନ୍ତର୍ଦୃଷ୍ଟି ବଢ଼େ। ମଣିଷ ଯୋଗ୍ୟତାରେ ପ୍ରଚୁର ହୋଇଉଠେ। ଏକନିଷ୍ଠ ଭକ୍ତି ହିଁ ଏହିସବୁ କରେ। ତାଙ୍କୁ ହିଁ ଜୀବନରେ ଏକ, ଅଦ୍ୱିତୀୟ ଓ ମୁଖ୍ୟ କରି ଧରିବା ଦରକାର। ଏହି ଅବ୍ୟଭିଚାରିଣୀ ଭକ୍ତି ନହେଲେ କନସେଣ୍ଟ୍ରେସନ୍, ଏକାଗ୍ରତା ହୁଏ ନା। ଏହା ହିଁ ଥିଲା ଆଜିର ଆଲୋଚନା। ଜୟଗୁରୁ।